ଅଡ଼ିଓରେ କିଣ ନା ମଜା ଲାଗିବ ଅଡ଼ିଓ ତୁ ପଛରେ ଦେଇଦେବ ପରା ଏଇଟା ତ ଠାକୁରଟା କରିଛୁ ନା ଠାକୁର ହଁ କରିଛି ଏବେ ଉଠାଣି ଟାଇମ୍ ଗଲା ଏବେ ଆସିଗଲା ଗଡ଼ାଣି ଟାଇମ୍ ଏବେ ଆମେ ଗାଡ଼ିର ଚାବି ଅଫ୍ କରିଦେଇଛେ ଦେଖ ପୁରା ଲମ୍ବା ଗଡ଼ାଣି ଏଇନା ଗଡ଼ିବା ପାହାଡ଼ର ଅଗକୁ ପୁରା ଚଢ଼ିଗଲେଣି ଆମେ ଆଉ ଉପରେ ପାହାଡ଼ ନାହିଁ ଦେଖିଦେବ ପୁରା ଏଇନା ଗଡ଼ିଆ ମାନେ ଅଲଗା ଟାଇପ୍ର ଚାବିଟା ଅନ୍ କରି ରଖିଲେ ସଡନ୍ କେତେବେଳେ କିଛି ତମେ ମାନେ କିଛି ନା ଇଏରେ ରଖିନେ ଏଇ ଯେଉଁ ମାନେ ଅନ୍ରେ ରହିନେ ମାନେ ଗାଡ଼ିର ଫଙ୍କସନ୍ ଗୁଡ଼ାକ ଭଲ ରୁହେ ମାନେ କିଛି କ'ଣ ଫଙ୍କସନ୍ ତ ନିଜ କଣ୍ଟ୍ରୋଲ୍ରେ ରହିପାରିବ ଏତିକ ସ୍ପିଡ଼ରେ ଚାଲିଛେ ଆମେ ବ୍ରେକ୍ ମାରିପାରିବୁ ଏଇ ରୋଡ଼ ଉପରେ ବଙ୍କା ମଙ୍କା ଯେଉଁ ଆମର କେଉଁ ଜାଗାର ରାସ୍ତାଟା ଦେଖ ନା ଯେଉଁ ଇଣ୍ଟରନ୍ୟାସନାଲ୍ ନା ନା ବାମ ସିମଲା ମିମଲା ସେ ପଇସା ଏଇଟା ନିଏ ନା ଡ୍ରୋନ୍ରୁ ଯଦି ଉଠାଯିବ ବି ଏଇଟା ରାସ୍ତାଟା ସେରକମ ଦେଖାଯିବ ବୋଧେ।